ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଯେହେତୁ ଶୁକ୍ରବାର ଥିଲା, ସ୍ୱାମୀ ଯାଇ ସକାଳୁ ସକାଳୁ ନେଇ ଆସିଥିଲେ ମଟନ। ସ୍ୱାମୀ ଆଣିବା ମାତ୍ରେ ମୁଁ ଫଟାଫଟ ତାକୁ ଧୋଇଦେଲି। ଧୋଇ ସାରିଲା ପରେ ତା ଦେହରେ କିଛି ହଳଦୀ ପକେଇଦେଲି, ଲଙ୍କାଗୁଣ୍ଡ ପକେଇଦେଲି, ତାପରେ ସୋରିଷ ତେଲ ଟିକେ ପକେଇଦେଲି। ଏଇଠି କିଛି ଦହି ନେଇଯାଇଛି, କିଛି ପୋଦିନା ପତ୍ର କାଟିକି ନେଇଯାଇଛି। ଏଇଠି ଦୁଇଟା ଲଙ୍କା ମୁଁ ମଝିରୁ କାଟିକି ନେଇଛି। ଆଉ ଏ ସମସ୍ତଙ୍କୁ ଭଲସେ ମିଶେଇ ଦେବା। ଏଇଠି ଦେଖନ୍ତୁ, ଏସବୁକୁ ଭଲସେ ମିଶେଇଲା ପରେ 10ରୁ 15 ମିନିଟ୍ ମୁଁ ଆକୁ ମ୍ୟାରିନେଟ୍ ପାଇଁ ରଖିଦେଇଥିଲି। ତାପରେ ମୁଁ ଏଇଠି ଆଳୁ ଉପରେ ରାଗିକି ତାକୁ ଫଟାଫଟ ଏମିତି କାଟି ପକେଇଲି। ତାକୁ ଧୋଇକି ଗରମ ଗରମ ତେଲରେ ଏଇଠି ମୁଁ ଭାଜି ପକେଇଲି। ଆଳୁ ଏଇଠି ନାଲି ହେଲା ପରେ ତାକୁ କାଢ଼ିଦେଇ ପିଆଜକୁ ଖୋଜିଲି। ଆରେ ଆରେ, ପିଆଜର କ'ଣ ମୁଣ୍ଡ ବୁଲଉଛି? ତାକୁ ଧରି ଆଣିକି ଫଟାଫଟ କାଟି ପକେଇଲି। ତାକୁ କାଟି ସାରିକି 2 ଇଞ୍ଚ ଅଦାକୁ ଏଇଠି କାଟି ନେବା। ତାପରେ ରସୁଣ ଉପରେ ଗୋଟେ ମାଡ଼। ତାପରେ ଏଇଠି କିଛି ରସୁଣ, ଅଦା ଆଉ ଗୋଟା ମସଲା ଦେଇକି ତାକୁ ଘାଇଁ ଘାଇଁ କରିକି ବୁଲେଇଦେବା। ହଁ, ପାଣି ଦେବାକୁ ଜମା ବି ଭୁଲିବେନି। ଗରମ ତେଲରେ ଆଉ କିଛି ଗୋଟା ମସଲାକୁ ଏମିତି ଛଟପଟ ହେବାକୁ ଦେବା। ଏଠି କାଟିଥିବା ପିଆଜକୁ ସବୁ ଦେଇଦେବା। ପିଆଜ ଟିକେ ନାଲି ପଡ଼ି ଆସିଲେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। ଏଇଠି ପିଆଜ ଗୁଡ଼ାକ ପୁରା ରାଗି ଯାଇଥିବେ, ପାଣି ଆଡ଼୍ କରିଦେଲେ ଟିକେ ନରମ ହେଇଯିବେ। ଟିକେ ରଖିଥିବା ମସଲାକୁ ଏଇଠି ଦେଇଦେଉଛି। ଏଇଠି କିଛି ନ ଦେଇକି ଆକୁ 10ରୁ 12 ମିନିଟ୍ ଏମିତି କଷିବା। 10ରୁ 12 ମିନିଟ୍ କଷିବା ପରେ ଏଇଠି କିଛି ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର, ଲୁଣ ଦେଇଦେବା। ଏମିତି ଆଉ 5 ମିନିଟ୍ କଷିବା ଟିକେ ପାଣି ଦେଇକି। ଏବେ ସମୟ ଆସିଯାଇଛି, ମେନ୍ ମସଲା ପଡ଼ିବ। ଏଇଠି ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ମିଟ୍ ମସଲା ଦେଇ ମସଲାଟା 2 ମିନିଟ୍ କଷି ହେଲା ପରେ ମୁଁ ଏଠି କିଛି ଟମାଟୋ ଏମିତି ଗୁଣ୍ଡ ଗୁଣ୍ଡ କରିକି କାଟିକି ନେଇଯାଇଛି। ଆଉ 10 ମିନିଟ୍ ଭଲସେ ମସଲାଟା କଷିଦେବେ। ଏଇଠି ଦେଖନ୍ତୁ, ମସଲାର କଲର୍ ପୁରା ଚେଞ୍ଜ ହେଇସାରିଛି। ଏଇଠି ମୁଁ ଆଡ଼୍ କରିଦେଉଛି ମାଉଁସ। ଦେଖନ୍ତୁ, ମସଲା ଆଉ ମାଉଁସକୁ ଏକାଠି କରିବା ପାଇଁ ଆଉ 10 ମିନିଟ୍ କଷିଦେବା ଭଲସେ। ଏତେ ବଢ଼ିଆ ବାସ୍ନା ହେଉଥିଲା, କୁହନ୍ତୁନି। ଆଉ ତ ଅନେଇଥିଲି କେମିତି ହବ ଆଉ ମୁଁ ଖାଇବି। ମଝିରେ ମଝିରେ ଟିକେ ଟିକେ ପାଣି ଦେଇକି ଭଲସେ କଷି ନେବା। ଯେତେ କଷିବେ, ସେତେ ବଢ଼ିଆ ଟେଷ୍ଟ ଆସିବ ତରକାରୀର। ଦେଖନ୍ତୁ, ମଟନଟା ଏଇଠି ଭଲସେ କଷି ହେଇସାରିଲାଣି। ମସଲା ବି ପୁରା ଆସ୍ତେ ଆସ୍ତେ ଡ୍ରାଏ ହେଇ ଆସିଲାଣି। ବିଶ୍ୱାସ କରନ୍ତୁ, ଏତେ ବଢ଼ିଆ ବାସ୍ନା ହେଉଥିଲା। ଆପଣ କେମିତି ଜାଣିବେ ଯେ ଆପଣମାନେ ଏମିତି ଥରେ କରିକି ଦେଖନ୍ତୁ, ଜାଣିପାରିବେ। ଏବେ ଆସିଗଲା ଟାଇମ୍। ପ୍ରେସରକୁ ଗରମ କରିକି ପ୍ରେସରରେ ଟିକେ ସୋରିଷ ତେଲ ବୁଲେଇ ଦେଲି। ତାପରେ ମଟନ ଗୁଡ଼ାକ ଏମିତି ଥର ଥରକି ଅଜାଡ଼ି ପକେଇଲି। ଡାଇରେକ୍ଟ ପ୍ରେସରରେ ବି ଆପଣମାନେ କରିପାରିବେ। ତାପରେ ଏଇଠି ମୁଁ ପୁରା 2 ଗ୍ଲାସ୍ ପାଣି ଦେଇଦେବି। ମୋତେ ଏଇଠି ଟିକେ ଲୁଣ କମ୍ ଲାଗୁଥିଲା ବୋଲି ମୁଁ ଆଉ ଟିକେ ଲୁଣ ଦେଇକି ଭାଜିକି ରଖିଥିବା ଆଳୁ ଦେଇଦେବା। ତାପରେ ଏଇଠି ହାଇ ଫ୍ଲେମ୍ରେ ଦୁଇଟା ସିଟି, ଲୋ ଫ୍ଲେମ୍ରେ ଗୋଟେ ସିଟି ଆସିବା ପାଇଁ ଦେବା। ଏଇଠି ପ୍ରେସରଟି ଖୋଲିକି ଦେଖେ ତ ମାଉଁସ ଝୋଳ ପୁରା। ୟାର ଟେଷ୍ଟ ଆଉ ଟିକେ ବଢ଼େଇବା ପାଇଁ ଘର ତିଆରି ଗରମ ମସଲା, କିଛି କଟା ଧନିଆ ପତ୍ର ଦେଇକି ୟାକୁ ଟିକେ 5 ମିନିଟ୍ ପାଇଁ ଛାଡ଼ିଦେବା। ତାକୁ ଦେଖିକି ଆଉ ରହି ହେଉନି। ଘର ତିଆରି ଦେଶୀ ମଟନ ଝୋଳ ରେଡ଼ି। ଅରୁଆ ଭାତ ସହିତ ଗରମା ଗରମ ମଟନ ଝୋଳ ଆଉ ସାଇଡ଼୍ରେ ଟିକେ ସାଲାଡ଼। ସତରେ ସାଙ୍ଗମାନେ, ଲଞ୍ଚଟା ପୁରା ଜମିଗଲା। Thank you, Jay Jagannath.